ଆଜିର ଏଇ ସେମିନାର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀକି ସ୍ୱାଗତ। ତେଣୁ ଆଜି ଏ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଫ୍ରେଣ୍ଡଲି ଏନଭାରମେଣ୍ଟ। ଫ୍ରେଣ୍ଡଲି ଏନଭାରମେଣ୍ଟ କହିଲେ କ'ଣ? ଆମେ ଯାହା ସହିତ ଫ୍ରିରେ ଚଳିପାରିବା, ଯାହାକୁ ଆମକୁ ଅସୁବିଧା ନାହିଁ। ଦେଖ, ଆଜିର ଆମେ ସକାଳ କ୍ଲାସ୍ କାହିଁ କଲେ? ଅତ୍ୟଧିକ ଖରା ହେଉଛି। ଏ ଖରା କାହିଁକି ହେଉଛି? ଯେ ଆମ ଏନଭାରମେଣ୍ଟରେ କିଛି ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ପାଇଁ କିଏ ଦାୟୀ? ଆମେମାନେ ସମସ୍ତେ ଦାୟୀ। କ'ଣ ଦାୟୀ? ଆମେ ସବୁ ଗଛ କାଟି ଦେଉଛେ। ଗଛ କାଟିଦେଲେ ଠିକ୍ ସମୟରେ କ'ଣ ବର୍ଷା ହଉନାହିଁ। ତେଣୁ ବର୍ଷା ନହେଲେ କ'ଣ ହଉଛି? ଆମର ଅତ୍ୟଧିକ ଟେମ୍ପରେଚର ବଢ଼ିଯାଉଛି। ଟେମ୍ପରେଚର ବଢ଼ିଗଲେ କ'ଣ କରିବା ଆମେ? ନା କିଛି ସମସ୍ତେ ଗଛ ଲଗେଇବା। ତେଣୁ ଆମ ବିଦ୍ୟାଳୟ ସ୍ତରରେ ଯୋଉ ଇକୋ କ୍ଲବ ଅଛି, ଆ ମାଧ୍ୟମରେ ଆମେ କ'ଣ କରିବା? ଆମ ବିଦ୍ୟାଳୟରେ ସମସ୍ତେ ଗଛ ଲଗେଇବା, ଯତ୍ନ ନେବା। ଏହା ଛଡ଼ା ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପରିବେଶ, ନିଜର ଗାଁ, ସବୁ ଜାଗାରେ ଆମେ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ କ'ଣ କରିବା? ଗଛ ଲଗେଇବା। ଗଛ ଲଗେଇଲେ କ'ଣ ହବ? ନା ଅଧିକ ପରିମାଣର ଜଳୀୟ ବାଷ୍ପ କ'ଣ ହବ? ଉପରକୁ ଯିବ। ତେଣୁ ବାୟୁମଣ୍ଡଳ ଥଣ୍ଡା ହବ, ଠିକ ଟାଇମରେ ବର୍ଷା ହବ। ତେଣୁ ଠିକ ଟାଇମରେ ବର୍ଷା ହେଲେ କ'ଣ ହବ? ଆମ ପରିବେଶ କ'ଣ ହବ? ଭଲ ରହିବ ଏବଂ ସୁସ୍ଥ ରହିବ। ତେଣୁ ଆମେ ସମସ୍ତେ କ'ଣ କରିବା? ଆଜି ଶପଥ ନେବା। କ'ଣ କରିବା? ଆମେ ଗଛ ଲଗେଇବା। ହଁ, ଠିକ ଅଛି। ତେଣୁ ତୁମମାନେ ସମସ୍ତେ ସ୍କୁଲ, ଗାଁ ଗଣ୍ଡାରେ ଆମେ ଗଛପତ୍ର ଲଗେଇକି ସେମାନଙ୍କର ଯତ୍ନ ନେବା। ବୁଝିଗଲା ନା ନାହିଁ? ଓକେ। ଆଜିର ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ତରଫରୁ ଆମେ ସେମିନାର କରୁଛେ, ଯାହାକି ଆମର ଇକୋ ଫ୍ରେଣ୍ଡଲି ଏନଭିରନମେଣ୍ଟ ଉପରେ। ଯାହାକି ଇକୋ ଫ୍ରେଣ୍ଡଲି ମାନେ କିଛି ନୁହଁ, ଆମ ପରିବେଶକୁ ଯାହାକି ଇକୋ ଫ୍ରେଣ୍ଡଲି ହେଉଥିବ, ଯେଉଁଟାକି ଆମେ ଯାହାଦ୍ୱାରା ଆମ ପରିବେଶ, ଆମର ପରିବେଶ ଯେମିତି ଦୂଷିତ ହେଉନଥିବ, କିମ୍ବା ଯେକୌଣସି ଆମର ଅଳିଆ ଆବର୍ଜନା ଯାହାକି କିଛି ଆମେ ୟୁଜ୍ କରୁଛେ, ଯଦ୍ୱାରା ଅଳିଆ ଆବର୍ଜନା ଯେଉଁ ସୃଷ୍ଟି ହେଉଛି, ସେ ଅଳିଆ ଆବର୍ଜନାକୁ କେମିତି ଭାବରେ ତାକୁ ଡିସ୍ପୋଜ୍ କରିବା, ଯେମିତିକି ଆମର ପରିବେଶରେ ସେ ରହିକିରି ଆବର୍ଜନା ସୃଷ୍ଟି ନ କରୁ ଏବଂ ଆମର ପରିବେଶ ସୁରକ୍ଷିତ ରହୁ ଏବଂ ସମାଜ ପ୍ରତି ମଧ୍ୟ ତାହା ଯାହାକି ଭଲ ପଦକ୍ଷେପ ନିଆହେବ। ଯେମିତିକି ଆମର ପଲିଥିନ୍ ୟୁଜ୍ ଯେଉଁ ଅଛି ଆମର, ଯାହା ଆମେ ବହୁତ ପରିମାଣରେ ଆଜିକାଲି ୟୁଜ୍ କରୁଛେ, କିନ୍ତୁ ସେଗୁଡ଼ାକୁ ବନ୍ଦ କରି ଆମେ କାଗଜ ତିଆରିର ଠୁଙ୍ଗା ଜିନିଷ, ଯେଉଁଟାକି କାଗଜ ତିଆରିର ବ୍ୟାଗ୍ ଭଳିଆ ଜିନିଷ ଆମେ ୟୁଜ୍ କରିବା ଏବଂ ଯେତିକି ଆମର ୱେଷ୍ଟେଜ୍ ଜିନିଷ ରହୁଛି, ସେଗୁଡ଼ିକୁ ପୁଣି ପୁନର୍ବାର ଯେମିତି ଆମେ ବ୍ୟବହାର କରିପାରିବା, ସେଭଳି ଆମେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାକି ଆମର ପ୍ଲାଷ୍ଟିକ୍ ଆବର୍ଜନା ଆମ ପରିବେଶରେ ଅଧିକ ପରିମାଣରେ ଆଉ ହେବ ନାହିଁ, ଯଦ୍ୱାରା ଆମର ପରିବେଶ ମଧ୍ୟ ସୁରକ୍ଷିତ ହେଇକି ରହିବ, ଆବର୍ଜନାର ପରିମାଣ ମଧ୍ୟ କମିବ, ପରିବେଶ ମଧ୍ୟ ସୁନ୍ଦର ଭାବେ ଦେଖାଯିବ। ଆଉ ଯାହା କିଛି ଆମର ଯେଉଁ ପୁରୁଣା ଜିନିଷ, ଯାହା ୟୁଜ୍ ବ୍ୟବହାରିତ ଜିନିଷ ଗୁଡ଼ାକୁ ପୁନର୍ବ୍ୟବହାର କରିବା ଭଳିଆ ବ୍ୟବସ୍ଥା କରିବା ଏବଂ ପରିବେଶକୁ କେମିତି ଆମେ ସେ ଆବର୍ଜନାରେ ରକ୍ଷା କରିବା, ଆବର୍ଜନା ରକ୍ଷା କରିବା, ସେଥିପ୍ରତି ଆମେ ଚେଷ୍ଟିତ ହେବା। ଏବଂ ଆମ ଛାତ୍ରଛାତ୍ରୀ ମଧ୍ୟ ପ୍ରତିଦିନ ଯେମିତି ଆମର ବିଦ୍ୟାଳୟରେ ଯାହା କିଛି ବି ଆବର୍ଜନା ରହିଥାଉଛି, ସେଗୁଡ଼ାକୁ ସଫାସୁତୁରା କରି ବିଦ୍ୟାଳୟର ପରିବେଶକୁ ସୁରକ୍ଷିତ ରଖିବେ ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ତରଫରୁ ଯାହା କିଛି ଆମେ ବ୍ୟବସ୍ଥା କରିବା କଥା, ତାହା କରିବା ବୋଲି ମୋର ଉଦ୍ଦେଶ୍ୟ ଏବଂ ଚେଷ୍ଟା। ଧନ୍ୟବାଦ।